ଏବେ ଆମେ ଧନିଆ ପତ୍ର ପକାଇଦେବା, ତାପରେ କସ୍ତୁରୀ ମେଥି ପକାଇବା। ବର୍ତ୍ତମାନ ଆମର ଗୁଡ଼ୁଗୁଡ଼ିକା ତରକାରୀ ହେଇସାରିଛି ଆଉ ସବୁ ଭୋଗ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଚାଲ ପୂଜା କରିବା। Wish you a very happy new year all of you friends. ଆଜି ହେଉଛି ନୂଆ ବର୍ଷ ଆଉ ନାଇଁ ଇଂରେଜୀ ନବବର୍ଷ। ଆପଣମାନଙ୍କୁ ଇଂରେଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଭୋଳାନାଥ ସମସ୍ତଙ୍କର ଜୀବନ ସୁଖମୟ ମଙ୍ଗଳମୟ କରନ୍ତୁ ଏବଂ ବର୍ତ୍ତମାନ ଯେଉଁ କରୋନା ପୁଣି ଆସିବାର ଆଶଙ୍କା ରହିଛି ଆଉ ଆସି ସାରିଲାଣି ମଧ୍ୟ, ସେଇଟା କେମିତି ତା'ର ପ୍ରକୋପ କମିଯାଉ। ଯେହେତୁ ଆମେ ଏତେ ଦିନ ଟିକେ ଶାନ୍ତିରେ ନିଶ୍ୱାସ ମାରୁଛେ, ଦୀର୍ଘ 2 ବର୍ଷରୁ ଅଧିକ ଆମେ ପୁରା ଛଟପଟ ହେଇକି ରହିଛେ, ଏବେ ଟିକେ ଶାନ୍ତିରେ ରହିବା, କିନ୍ତୁ ତାହା ହେଇପାରୁନି। ପୁଣି ଥରେ ଆମ ମନ ଭିତରେ ଭୟ ଆଉ ଆଶଙ୍କା ରେ ଭରି ରହିଛି, କିନ୍ତୁ ସେଇଟା ଭଗବାନ କରନ୍ତୁ କରୋନା ପୁରା ତା'ର ପ୍ରକୋପ କମିଯାଉ। ଆଉ ଚାଲନ୍ତୁ ଆଜି ନ୍ୟୁ ଇୟର୍ ପାଇଁ ଆମେ ଯିବା ଆମର ପୁରା ହିଷ୍ଟ୍ରିକାଲ ପ୍ଲେସ୍, ଯେଉଁଟାକି ଗଜପତିର BN ପ୍ୟାଲେସ୍ ଯିବା। ତା'ର ସ୍ମୃତି ସବୁ କେମିତି ରହିଛି, ସ୍ମୃତି ସବୁ ମାନେ ସେ BN ପ୍ୟାଲେସ୍ କେମିତି ହେଇଛି, କ'ଣ କ'ଣ ଅଛି ଆଉ କେମିତି କ'ଣ ହେଇଛି ମୁଁ ଅଲରେଡ଼ି ଦେଖି ସାରିଛି ଥରେ, କିନ୍ତୁ ଭିଡ଼ିଓ କରିଥିଲି କିନ୍ତୁ ସେୟାର କରିନି। କିନ୍ତୁ ବହୁତ ଭଲ ଜାଗା, ଯେହେତୁ ଆମର ଇଏ ହେଉଛି ଗୋଟେ ଐତିହାସିକ, ଯିଏକି ଆମର ରାଜା ଥିଲେ କୃଷ୍ଣଚନ୍ଦ୍ର ଗଜପତି, ସ୍ୱାଧୀନତା ସଂଗ୍ରାମୀ ବି ସେ ଜଣେ, ତ ତାଙ୍କର ସେଇ ରାଣୀଙ୍କର ଇଏ ପ୍ୟାଲେସ୍, ସେ ଯିବା ଦେଖିବା। ଆଉ ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ କେମିତି ଲାଗିଲା ମତାମତ ଜଣାନ୍ତୁ। ଥ୍ୟାଙ୍କ ୟୁ। ଡ୍ରେସ୍ ପିନ୍ଧିକି ରେଡ଼ି ହେଉଛି। ନାଇଁ ତତେ ତତେ ନିଆହବନି ଆଞ୍ଚିକା, ତତେ ନିଆହବନି ଗେଲୁ, ତତେ କ'ଣ ନିଆହବ କି? ତତେ ନିଆହବନି। ନା ତତେ ନିଆହବନି। ନା ପାପାର ତୋର ଯିବ। ହାପି ନ୍ୟୁ ଇୟର କହିଦେତି ହାପି ନାଇଁ ନ୍ୟୁ ଇୟର ନାଇଁ କହିବନି। ହାମ୍ କ୍ଷୀର ପିଇବୁ? ଚାଲ ସମସ୍ତେ ରେଡ଼ି ହେଇଗଲେ, ବର୍ତ୍ତମାନ ଚାଲନ୍ତୁ ବାହାରି ପଡ଼ିବା। ନମ କରିଦିଅ, ନମ କରିଦିଅନ୍ତି, ନମ ଏଇଟା ନମ କି? ନମ କର ମା, ନମ କର। ଏମା ନମ କରିଦିଅ, ନମ କରିଦିଅ। ଚାଲନ୍ତୁ ବୁଲିବାକୁ ପଳେଇବା, ଚାଲନ୍ତୁ। ନା ଦେଖେ ବର୍ଷା, ପୁରା ଅଦିନିଆ ବର୍ଷା ଆସିଛି, ସେଥିପାଇଁ ୱେଟ୍ କରିଛୁ ଘର ବାହାରେ ଯିବା ପାଇଁ। ଦେଖିବା କ'ଣ ହେଉଛି, ଯାଇପାରୁଛୁ କି ନାହିଁ। ଯେହେତୁ ବର୍ଷା ପଡ଼ୁଛି, ବର୍ଷା ଛାଡ଼ିବ ଯଦି ଯିବୁ, ନହେଲେ ନାହିଁ। ନା କ'ଣ ଗେଲି? ଏବେ ବର୍ଷା ଟିକେ ଛାଡ଼ିବାରୁ ଆମେ ପଳେଇ ଆସିଲୁ। ଇଏ ହେଉଛି BN ପ୍ୟାଲେସ୍ର ରାସ୍ତା, କିନ୍ତୁ ବହୁ ସନ୍ଧ୍ୟା ପାଖାପାଖି ହେଇଗଲାଣି, ତେଣୁ ଆମେ ଯିବୁନୁ, କାହିଁକିନା ଛୁଆକୁ ନେଇ ସେ ଜାଗାକୁ ସନ୍ଧ୍ୟାବେଳେ ଯିବା ଭଲ ନୁହେଁ। ତେଣୁ ଆମେ BN ପ୍ୟାଲେସ୍ ପରେ ଆମେ ଠାକୁରାଣୀ ମନ୍ଦିର ଯାଇଥାନ୍ତୁ। ବର୍ତ୍ତମାନ ଆମେ
ठाकुराणी मंदिर को बाहरी पड़िलु सीधा सड़क आउ केबे बीएन पैलेस जीवा आपण मानक से वीडियो निश्चय शेयर करी। बर्तमान आम ठाकुराणी मंदिर पलि आसिलु नूतन वर्षर आज प्रथम दिन तेणु माँ को आशीर्वाद नेबा जो वर्षटी शुभमय और मंगलमय गेली पलैबे कि पलैबा ना रे बइबा देखिए मंदिर ना माँ को दर्शन पर आम पलि आसिलु सिटी बिग बजार देखिबा कौन कौन इच्छा हेले जदि शॉपिंग करनेबा पूरा एमती आसु आसु पुणी झुमुर दीदी फैमिली सहित देखाई गला आम जानी नथिलु से माने भी सेठिक आछंती माने किना किनी रे लागिचंती आमे भी किना किनी रे लागि जिबा जदि कौन पसंद आछी ताहले आनिबा नहले देखिकी बुलिकी पळे आसबा तम कौन अच्छे कि बाहर हाँ हाँ आम बिग बजार अच्छु बिग बजार हाँ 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 कल समस्त कल दारा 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 तमाल दे दे सेटा पके दो बरता कहीं नहीं दे मक्का दल के नहीं दिबा गले छोटो ये डिंकार कितना ए भाई हाँ 70 कम नहीं आते एबे हमें तरकारी करबा ये होची सकाळर वीडियो सांबा दशमी पूजा चली हमर सांबा दशमी पूजा हबो बा 7 घड़ी पूजा सूर्यदेव को पूजा अर्चना करा जिवो सेथि पई आमे किछि भोग प्रस्तुत करबा चलंतु देखिबा कौन कौन होची आ कौन कौन हेबो तापरे पूजा विधि सरिबो तापरे जाई न्यू ईयर पई बर्तमान ग्रीन मटर छड़ेबा गेली मा तो सब पके देलुनु धन एठी चना बतरा हेतला एटा अछि कौन कहछ कोडी आउ एथरे अछि ग्रीन मटर आउ स्वीट कॉर्न बिरी मुग चाउल सब अछि
ବାଟିବା ମଣ୍ଡା କରିବା। ବାଇଗଣ ଆଉ ବିନ୍, ଇଏ ଆମର ଶିମ୍ବ, ଫୁଲକୋବି, ଫଳକୋବି, ଟମାଟୋ, ଗାଜର ଆଉ ସାରୁ ଆଳୁ ସବୁ ପକେଇକି କରିବା ତରକାରୀ। ଏବେ ମଣ୍ଡା ସିଝା ହେବ। ବର୍ତ୍ତମାନ ମଣ୍ଡା ସିଝେଇବା। ଆଉ ଏପଟେ ଆମର ବସିଛି ଗୁଡ଼ିଗୁଡ଼ିକା ତରକାରୀ କରିବା। ଆରମ୍ଭ କରିବା ଏବେ। ଆମର ମଣ୍ଡା ସିଝା ବସିଛି। ମଣ୍ଡା ସିଝା ଏଥିରେ ଆମେ ସବୁ ଚଣା ପକେଇବା। ମଣ୍ଡା ପୁରା ସିଝି ଗଲାଣି ପ୍ରାୟ 80%। ଆଉ 20% ସିଝିବ। ଦେଖିବା। ମୁଗରେ ମଣ୍ଡା ହେଇଥିଲା। ଏଇଟା ହେଉଛି ମୁଗ ରସ। ଆଉ ଏଇଟା ମୁଗ ମଣ୍ଡା। କଞ୍ଚା ଲଙ୍କା ହଳଦୀ ପାଉଡ଼ର। ମଣ୍ଡା ସିଝା ବସିଛି। ଏପଟେ ହଳଦୀ ପାଉଡ଼ର ପଡ଼ିଗଲା। ତାପରେ ଟିକେ ଗୁଆ ଘିଅ ଆଉ ଅଦା ମାନେ ଏଥିରେ ସବୁ ପରିବା ପକେଇବା ଧୀରେ ଧୀରେ। ଜାଗା ହବନି ବୋଧେ? ନାଇଁ ଜାଗା ହବନି। କେମିତି କରିବା ଆଉ? ଅଧା ସିଝିଲେ ପକଉ ଆଉ। ନାଇଁ ପକା ହବ। ଦେଖିବା କ'ଣ ହଉଛି। ହଁ ପଡ଼ୁ ଯୋଉଟା ପଡ଼ୁଛି ପଡ଼ୁ। ଆଉ ଦେଖ ନା। ଆଉ ବଡ଼ ରସ ନାହିଁ। ଆଉ ନହେଲେ ଆଣି ତାଙ୍କ ଘରୁ ଗୋଟେ ନହେଲେ ମାଗିଲେ ହେଇଥାନ୍ତା। ଆଉ ଟିକେ ରହିଯିବ ପକଉ ପଛେ ଆଉ ଟିକେ ସିଝି ସାରିଲା ପରେ ଆଉ। ଦେଖନ୍ତୁ ବରା ମିଠା ବରା କାର୍ଯ୍ୟକ୍ରମ ଚାଲିଛି। ଚିନି ପଡ଼ୁଛି ନା? ଚିନି ପକେଇଛି। ଆଉ ଡାଇରେକ୍ଟ ପକେଇଦେଲି। ହଉ ଠିକ୍ ଅଛି। ଆମ କାରିଗର ହୋଟେଲ ଡିଙ୍ଗ ଡାଙ୍ଗ ରେଷ୍ଟୁରାଣ୍ଟର କାରିଗର କରୁଛନ୍ତି। ତାଙ୍କ ଝିଅ ଏଇଠି କେମିତି ହେଉଛି କାନ୍ଦୁଛି। ଖାଇବ ହେଉଛି ଖାଲି ମିଠା ବରା। ଖାଇବୁ ନା? ସେ ପାଣି ଗରମ ହେଇଯାଇଥିବ। ଖାଇବୁ ନା ମିଠା ବରା ଖାଇବୁ? ହାଁ? ତୋ ମମି ମିଠା ବରା କରୁଛି ତୁ ଖାଇବୁ। ବୋପା ଏଇଠି ଧରିକିରି ବଇଛି। ବୋପା ଭୋକରେ ରହିବ। ଆଉ ଖାଇବ। ମାର ଝିଅରା ଖାଇବ। ଟିକେ ଟିକେ କାହିଁ କରୁଛୁ ରେ? ବଡ଼ ବଡ଼ 2-4ଟା କରିଦେବୁ ଗୋଟେ ଥର କାମ ସରିଲା। ଏଇଟା ହେଉଛି ଗହମ ଅଟାରେ ହେଇଛି। ଗହମ ଅଟାରେ ଗୋଟେ ବରା। ମିଠା ଇଏ ବି ଗହମ ଅଟାର ମିଠା ବରା। ସେଇଟା ବିରି ଆଉ ସୁଜିର ମିଠା ବରା। ଏଇଟା ଆମର ତରକାରୀ ବସିଛି। ଆମ ଏଇଠି ବଡ଼ ଜାଗା ନାହିଁ, ସେଇଥିପାଇଁ ଏଇଥିରେ କରୁଛି। ପରିବା ଅଧିକ କାଟି ଦେଇଛି, ସେଇଥିପାଇଁ ହେଇଯାଇଛି। ଆଉ ମଣ୍ଡା ବି ସିଝି ଯାଇଛି। ଭାତ ହେଇଯାଇଛି। ତରକାରୀ ବସିଛି। ଆମର ତରକାରୀ ଗୁଡ଼ୁଗୁଡ଼ିଆ ତରକାରୀ ସିଝିକି ଏତିକି ହେଇଛି। ଏବେ ଆମେ ଧନିଆ ପତ୍ର ପକେଇଦେବା। ତାପରେ କସ୍ତୁରୀ ମେଥି ପକେଇବା। ବର୍ତ୍ତମାନ ଆମର ଗୁଡ଼ୁଗୁଡ଼ିକା ତରକାରୀ ହେଇସାରିଛି। ଆଉ ସବୁ ଭୋଗ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଚାଲ ପୂଜା କରିବା। ମୋର ବହି ନାହିଁ, ସେଇଥିପାଇଁ ମୁଁ ଦଶମୀ ବ୍ରତକୁ ମୋବାଇଲରେ ବାହାର କରୁଛି। ଦେଖିବା ସିଏ ମୋବାଇଲରେ ବାହାରୁଛି କି ନାହିଁ। ଯଦି ମୋବାଇଲରେ ବାହାରିବ ତାହେଲେ ପଢ଼ିବା, ନହେଲେ ସେମିତି ହିଁ ପୂଜା କରିଦେବା।
କୁଆଡ଼େ ସମ୍ପଦ ବାହାରୁନି। ପୂଜା କରିବନି ମାମା? ହଁ ଢାଳି ଦେବୁ ସବୁ ପାଣି ଢାଳି ବହିବୁ ନା ମାମା ପୂଜା କରିବା। ହଁ ବସ ବସ ସିଏ କମଳା ଦେଖିକିରି ସେଇଥିପାଇଁ ସେଇଠି ଆଇଛି। ହଁ ଖାଇବ ଖାଇବ ପୂଜା ହେଇସାରିଲେ ଭୋଗ ନମ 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 ନମ। ମାଠିଆ ଗଦି ତୁଳସୀ ପୂଜା କଲା ତୁଳସୀ ପୂଜା। ତେତେ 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 ହଁ ଓ ମା ହୋଲି ମା ର ହଁ ପଛେ ଖାଇବ ହେଲେ କାହିଁ ଠିଆ ହୁଅ ଖାଇବ ହଁ ପଛେ କହୁଛି ନା ରୋଲ ବେଲି ଗରମ ଯାକ ସବୁ ପଡ଼ିକି ଥିଲେ ଦେଖ ଏଇଠି ବହି ପଡ଼ିଲା କାନ୍ଧରେ। ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।